ଆପଣମାନଙ୍କୁ ଆମର ଚ୍ୟାନେଲ ହଟ୍ ଓଡ଼ିଆକୁ ସ୍ୱାଗତ କରୁଛୁ। କିଛି ଶାସ୍ତ୍ରବିଦମାନଙ୍କ ଅନୁସାରେ ନାରୀ ହେଉଛି ପୁରୁଷମାନଙ୍କ ଟ୍ରମ୍ପ କାର୍ଡ। ସେମାନଙ୍କ କହିବା କଥା କି ଗୋଟିଏ ପୁରୁଷର ଉନ୍ନତି ପଛରେ ଗୋଟିଏ ନାରୀର ହାତ ରହିଛି। ଗୋଟିଏ ନାରୀ ଗୋଟିଏ ପୁରୁଷ ପାଇଁ ଭାଗ୍ୟଶାଳୀ ହେବା ସହ ତାର କିଛି ଅଙ୍ଗ ଗୁଡ଼ିକ ବଡ଼ ହୋଇଥିବା ଦରକାର ବୋଲି ସେହି ଶାସ୍ତ୍ରବିଦମାନଙ୍କ ମତ ଅଟେ। ତେବେ ସେମିତି ଆମେ ଆଜି ଆପଣମାନଙ୍କୁ ସେହି ମହିଳାଙ୍କ ଅଙ୍ଗ ବିଷୟରେ ଅଧିକ ଭାବେ ସୂଚନା ଦେବୁ। ତେବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ଯଦି ଆପଣ ମାନେ ଏହାକୁ ଜାଣିବା ପାଇଁ ଚାହୁଁଛନ୍ତି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେକୌଣସି ନାରୀକୁ ଦେଖିବା ପରେ ତାର ଚରିତ୍ର ବିଷୟରେ ବି ଆପଣ ଜାଣିପାରିବେ। ଗଭୀର ନାଭି, ଯେଉଁମାନଙ୍କର ବହୁତ ଗଭୀର ନାଭି ରହିଥାଏ ତେବେ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ନିଜ ସ୍ୱାମୀ ପାଇଁ ବହୁତ ଶୁଭପତିତ ଅଟନ୍ତି। ସେମାନେ ସେଥିପାଇଁ ନିଜ ସ୍ୱାମୀଙ୍କ ପାଖରୁ ବହୁତ ଭଲ ପାଇବା ପାଇଥାନ୍ତି। ଲମ୍ବା କେଶ ଥିବା ନାରୀ, ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବୁ କି ଯେଉଁ ନାରୀର ଲମ୍ବା କେଶ ରହିଥାଏ ସେହି ନାରୀମାନେ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଆପଣମାନେ ଯଦି କେବେ ଲମ୍ବା କେଶ ରହିଥିବା ନାରୀକୁ ଦେଖନ୍ତି ତେବେ ଜାଣିନିଅନ୍ତୁ ସେମାନେ ବିବାହର ପରେ ଘରର ଅସଲ ଲକ୍ଷ୍ମୀ ପରି କାର୍ଯ୍ୟ କରିଥାନ୍ତି। ବଡ଼ ଆଖି ଥିବା ନାରୀ, ସେହିପରି ଭାବେ ଯେଉଁ ନାରୀଙ୍କର ବଡ଼ ଆଖି ରହିଥାଏ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସେମାନେ ସ୍ୱାମୀମାନଙ୍କ କଥା ମାନି ସବୁବେଳେ ଚାଲିଥାନ୍ତି ଏବଂ ଏମିତି ବେଳେ ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି। ସେମିତିରେ ସୁଶୀଳ ହେବା ସହିତ ସେମାନେ ନିଜ ଘରର ଏବଂ ପରିବାରର ବହୁତ ଧ୍ୟାନ ରଖନ୍ତି। ଏମାନେ ସ୍ୱାମୀଙ୍କୁ ସଠିକ୍ ବାଟ ଦେଖାଇଥାନ୍ତି। ଏହିଭଳି କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରନ୍ତୁ। ଏହି ପୋଷ୍ଟକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।